ଏବେ ସମୟ ଅତିଥିଙ୍କ ସହ ଆଲୋଚନା କରିବାର। ଦର୍ଶକ ବନ୍ଧୁ, ଆଜିର ଆମର ଅତିଥି ଏକାଧାରରେ ଜଣେ ସୁନାମଧନ୍ୟ ଚିତ୍ରଶିଳ୍ପୀ, କବି ଏବଂ ଲେଖକ। ଆମର ଆଜିର ଅତିଥି ଡକ୍ଟର ଗୌରହରି ରାଉତ, ଏକାଧାରରେ ଜଣେ ସୁନାମଧନ୍ୟ ଚିତ୍ରଶିଳ୍ପୀ, ଲେଖକ, ଅନେକ ଲେଖା ମାଧ୍ୟମରେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଏବଂ ବିରଳ ପ୍ରତିଭାର ପରିଚୟ ମଧ୍ୟ ଦେଇଛନ୍ତି ଏବଂ ତାଙ୍କର କଲମରୁ ଏପର୍ଯ୍ୟନ୍ତ 12 ପୁସ୍ତକ ପ୍ରକାଶ ପାଇସାରିଛି ଏବଂ ଆଜିର କଳିଙ୍ଗ ସୁପ୍ରଭାତରେ ଆମର ଅତିଥି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ସାହିତ୍ୟକ ତଥା ଚିତ୍ରଶିଳ୍ପୀ ମଧ୍ୟ ଏବଂ ଡକ୍ଟର ଗୌରହରି ରାଉତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଚିତ୍ରକଳା, ସାହିତ୍ୟ ଦୁଇଟି ମାଧ୍ୟମରେ ଆପଣ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ତେବେ ଦୁଇଟିକୁ ଯୋଡ଼ି ବିଶେଷତ୍ୱ କେମିତି ଆପଣ ଦେଖନ୍ତି? ନା, ପ୍ରଥମରୁ କହିବାକୁ ଗଲେ ମୁଁ ସାହିତ୍ୟକଳା ମୁଁ ପ୍ରଥମେ ଆରମ୍ଭ କରିନଥିଲି, ପ୍ରଥମେ ମୋର ଚିତ୍ରକଳା ହିଁ ଆରମ୍ଭ ହୋଇଥିଲା। ପିଲାଦିନରୁ, ବହୁତ ପିଲାଦିନରୁ ମୁଁ ମାଟି କାନ୍ଥରେ ଅଙ୍ଗାରରେ ଚିତ୍ର ଆଙ୍କୁଥିଲି, ଖଡ଼ିରେ ଚିତ୍ର ଆଙ୍କୁଥିଲି। ସ୍କୁଲରେ ପଢ଼ିଲା ବେଳେ ମୋର ଆଲଜେବ୍ରା ଖାତା, ସାହିତ୍ୟ ଖାତା, ଇତିହାସ ଭୂଗୋଳ ଖାତାରେ ମଧ୍ୟ ସେମିତି ଚିତ୍ର ଆଙ୍କୁଥିଲି। ସେଥିପାଇଁ ମୋର ଶିକ୍ଷକମାନେ ବହୁତ ଅସନ୍ତୁଷ୍ଟ ଥିଲେ, କାହିଁକିନା ଚିତ୍ର ରନିଙ୍ଗ ନୋଟ୍ରେ ଚିତ୍ର ଆଙ୍କିବାଟା ଗୋଟେ ଖରାପ କଥା, ସେଥିପାଇଁ ମାଡ଼ଗାଳି ବି ଖାଉଥିଲି ସ୍କୁଲରେ ପଢ଼ିଲା ବେଳେ। ପରବର୍ତ୍ତୀ ସମୟରେ ଯେତେବେଳେ କଲେଜରେ ପଢ଼ିଲି, ସିଏ ପାଗଳାମି ବି ମୋର ଯାଇନଥିଲା। ସେଥିପାଇଁ ବି କଲେଜର ଅଧ୍ୟାପକମାନଙ୍କ ଠାରୁ ଯେତେବେଳେ ମୁଁ ଗାଳି ଶୁଣିଲି, ସେତେବେଳେ ମୁଁ କେନ୍ଦ୍ରାପଡ଼ା କଲେଜରେ ପଢ଼ୁଥିଲି, ମୋର ଅନର୍ସ ଡିପାର୍ଟମେଣ୍ଟ ଥିଲା, ଓଡ଼ିଆ ଡିପାର୍ଟମେଣ୍ଟ। ଡକ୍ଟର କାର୍ତ୍ତିକେଶ୍ୱର ସାହୁ ଥିଲେ ଆମର ଓଡ଼ିଆ ଅଧ୍ୟାପକ, ସେତେବେଳେ ସେ ଶାସ୍ତି ଉପନ୍ୟାସ ପଢ଼ାଉଥିଲେ, ମୁଁ ଆଗରେ ବସିଥାଏ। ଶାସ୍ତି ଉପନ୍ୟାସ ପଢ଼ିଲା ବେଳେ ମୁଁ ଅନ୍ୟମନସ୍କ ହୋଇ ତାଙ୍କରି ପ୍ରତିକୃତି ଆଙ୍କିବାରେ ବ୍ୟସ୍ତ ରହିଲି। ବସନ୍ତ ପୃଥୁଳ ଶରୀରକୁ ବସନ୍ତ ମୁହଁ, ମୋତେ ଭଲ ଲାଗିଲା ତାଙ୍କର ଚିତ୍ର ଆଙ୍କିବା ପାଇଁ, ମୁଁ ଅଜାଣତରେ ତାଙ୍କ ଚିତ୍ର ଆଙ୍କିବାରେ ବ୍ୟସ୍ତ ରହିଲି। ଯେତେବେଳେ ତାଙ୍କର ଦୃଷ୍ଟି ପଡ଼ିଲା ଯେ ମୁଁ କିଛି କରୁଛି, ସେ ବିରକ୍ତ ହେଲେ। ତାଙ୍କର କ୍ଲାସ୍ ସରିଲା ପରେ ଚିତ୍ର କାହିଁକି ଆଙ୍କୁଛ? ନା ନା, ସେ ସେତେବେଳକୁ ଜାଣିନଥିଲେ ଯେ ମୁଁ ତାଙ୍କର ଚିତ୍ର ଆଙ୍କୁଛି, ସିଏ ଜାଣିଥିଲେ ମୁଁ ଅନ୍ୟମନସ୍କ ହେଉଛି କ୍ଲାସ୍ରେ। ତାପରେ ତାଙ୍କର କ୍ଲାସ୍ ସରିଲା ପରେ ମୋତେ ପାଖକୁ ଡାକିଲେ, କହିଲେ ସେ ତୁମର ଖାତାରେ କ'ଣ ରନିଙ୍ଗ ନୋଟ୍ରେ କି ପ୍ରକାର କ'ଣ ଆଙ୍କୁଥିଲ? ମୋତେ ଡାକିଲେ ମୁଁ ଦେଖେଇବାକୁ, ମୁଁ ଦେଖେଇଲି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରତିକୃତିଟି ବା ପୋର୍ଟ୍ରେଟ୍ଟି ଅଙ୍କା ସରିଛି। ସେ ସେତେବେଳେ ତାଙ୍କର ଆଖି ଛଳ ଛଳ ହୋଇଯାଇଥିଲା, କହିଲେ ଯେ ତୁମର ଇଏ ଜେନେରାଲ ଲାଇନ୍ରେ ପଢ଼ିବାର କିଛି ଆବଶ୍ୟକତା ନାହିଁ, ଇଏ ଲାଇନ୍ରେ ସମସ୍ତେ ପାଠ ପଢ଼ୁଛନ୍ତି, ତୁମେ ଏଇ ଲାଇନ୍ରେ ହିଁ ଯାଅ, ଏ ଲାଇନ୍ରେ ବହୁତ ବିସ୍ତୃତ କ୍ଷେତ୍ର ଅଛି ତୁମ ପାଇଁ, ତୁମେ ସେଇ ଲାଇନ୍ରେ ହିଁ ନିଶ୍ଚିତ, ମୁଁ ଆଶା କରୁଛି ସେଇ ଲାଇନ୍ରେ ତୁମେ ପ୍ରତିଷ୍ଠିତ ହୋଇପାରିବ। ଆପଣ ଚିତ୍ରକଳାରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି। ଆଜ୍ଞା ଆଜ୍ଞା। କେବେ ଭାବିଥିଲେ ଯେ ଏହା ବାସ୍ତବରେ ଆପଣ ହିଁ କରିବେ? କେବେ କିଏ ଦିଗ୍ଦର୍ଶନ ଆପଣ ଦେଇଛନ୍ତି, ଯଦି ସେ ଲୋକ କିଏ? ହଁ, ପିଲାଦିନରେ ତ ମୁଁ ଆଙ୍କୁଥିଲି ସେମିତି। ମୁଁ ପ୍ରଥମ ପ୍ରେରଣା ମୋର, ଯେତେବେଳେ ମୁଁ ସ୍କୁଲ ଯାଇନଥାଏ, ମୋର ବଡ଼ବାପା ନାରାୟଣ ରାଉତ, ସିଏ ସେତେବେଳେ ଖଡ଼ିରେ ଆଙ୍କନ୍ତି ଚିତ୍ର, ମୋର ସ୍ଲେଟ୍ରେ ଆଙ୍କି ଦିଅନ୍ତି, ମୁଁ ତାକୁ ଦେଖିକରି ଆଙ୍କେ। କିମ୍ବା ମାଟିରେ ସେମିତି ହାତୀ ଘୋଡ଼ା ଏମିତି ସବୁ ଚଢ଼େଇ ସବୁ ମାଟିରେ ଖେଳନା କରିଦିଅନ୍ତି, ମୁଁ ତାକୁ ଧରି ଖେଳେ, ଖେଳୁ ଖେଳୁ ତା ପ୍ରତି ମୁଁ ଆକୃଷ୍ଟ ହୋଇଯାଏ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ସ୍କୁଲ ଯିବା ଆରମ୍ଭ କଲି, ସେତେବେଳେ ମୋର ପ୍ରାଥମିକ ଶିକ୍ଷକ ଆମ ଗାଁ ପାଖ ଅନତି ଦୂର ପ୍ରସନ୍ନପୁର, ତାଙ୍କ ଘର ମହେଶ୍ୱର ପଲାଇ, ସିଏ ବ୍ଲାକ୍ବୋର୍ଡ଼ରେ ବହୁତ ସୁନ୍ଦର ଚିତ୍ର ଆଙ୍କନ୍ତି, ସେଇ ଚିତ୍ର ଦେଖି ମୁଁ ପ୍ରଭାବିତ ହୋଇଗଲି। ଆଚ୍ଛା, ସିଏ ବ୍ଲାକ୍ବୋର୍ଡ଼ରେ ଯେଉଁ ଚିତ୍ର ଆଙ୍କନ୍ତି, ମୁଁ ତାକୁ ଡ୍ରଇଂ ଖାତାରେ ଆଙ୍କିଥାଏ। ମୋର ସହପାଠୀ ଯେଉଁମାନଙ୍କର ଚିତ୍ର ଭଲ ହୁଏନି, ସେମାନେ ତାଙ୍କର ଡ୍ରଇଂ ଖାତା ମୋ ପାଖକୁ ଆଣନ୍ତି, ତାଙ୍କ ପାଇଁ ଚିତ୍ର ମୁଁ କରିଦେବା ପାଇଁ। ଆଚ୍ଛା, ତା ବଦଳରେ ସେମାନେ ମୋତେ ଖଡ଼ି ଦିଅନ୍ତି, ସେ ଖଡ଼ି ନେଇ ମୁଁ ତାଙ୍କର ଚିତ୍ର ଆଙ୍କେ। ଏଇଭଳି ଭାବରେ ମୋର ଚିତ୍ର ପ୍ରତି ମୁଁ ଆକୃଷ୍ଟ ହେଲି। ପିଲାବେଳେ ପିଲାମାନଙ୍କ ଭିତରେ ଗୋଟେ ମୁଁ ଯଦି ଭଲ ପେଣ୍ଟିଂ କରିପାରୁନି, ତାହେଲେ ସାର୍ଙ୍କୁ ଇମ୍ପ୍ରେସ୍ କରିବାର ଅଛି, ତ ଆଉ କ'ଣ ମୋ ସାଙ୍ଗର ସାହାଯ୍ୟ ନେଇଯିବି? ନା, ସହପାଠୀମାନଙ୍କର ସେମିତି ଥିଲା ଯେ ତାଙ୍କର ଡ୍ରଇଂ ନହେଲେ ମୋ ପାଖକୁ ଆଣୁଥିଲେ, କିନ୍ତୁ ମୋର ସେମିତି ଲକ୍ଷ୍ୟ ନଥିଲା ମୁଁ ପରବର୍ତ୍ତୀ ସମୟରେ କି ଭବିଷ୍ୟତରେ ଜଣେ ଚିତ୍ରଶିଳ୍ପୀ ହେବି କି ସେମିତି। ସେମିତି ଭଲ ଲାଗୁଥିଲା, କରୁଥିଲି, ମାଟି କାନ୍ଥିରେ ଅଙ୍ଗାରରେ ଆଙ୍କିକିରି ମୁଁ ସେଥିପାଇଁ ମାଡ଼ଗାଳି ଖାଉଥିଲି ଅଙ୍ଗାରରେ। ମନେ ଅଛି ଆପଣ ପିଲାବେଳେ କେଉଁ କେଉଁ ଚିତ୍ର ଆଙ୍କିଛନ୍ତି? ସେତେବେଳେ ତ ସେମିତି ସାଧାରଣ ଭାବରେ ମୁଁ ପାହାଡ଼, ଝରଣା, ପଦ୍ମଫୁଲ ଏମିତି ଚିତ୍ର ଆଙ୍କୁଥିଲି, ଏମିତି ଯେଉଁ ଯାତ୍ରା ପେଣ୍ଡାଲ ହେଇଥିବ, ମାଇକ୍ ଲାଗିଥିବ, ମାନେ ଯୁଦ୍ଧର ସିନ୍,
ରାଜା ରାଣୀର ସିନ୍ ଏମିତି ଆଙ୍କୁଥିଲି, କିନ୍ତୁ ସେ ଚିତ୍ର ମୁଁ ଏବେ ମନେ ପକେଇଲେ ଭାରି ମୋତେ ହସ ଲାଗେ, ସେ ଚିତ୍ର ସେମିତି ଭଲ ସୁନ୍ଦର ଲାଗୁନଥିଲା, କିନ୍ତୁ ସେଇଆକୁ ଆଙ୍କି ମୁଁ ଭାବୁଥିଲି ଯେ ମୁଁ ସେତେବେଳେ ବଡ଼ ଗୋଟେ ଶିଳ୍ପୀ ହେଇଗଲି ବୋଲି, ସେଇ ମାନେ ବାଳସୁଲଭ ମନୋଭାବରେ ମୁଁ ସେତେବେଳେ ଚିନ୍ତା କରୁଥିଲି ମୁଁ ବୋଧେ ବଡ଼ ଶିଳ୍ପୀ ହେଇଗଲି, କିନ୍ତୁ ଏବେ ମନେ ପକେଇଲେ ମୁଁ ହସ ଲାଗେ ଯେ ସେ ଯେଉଁ ଚିତ୍ର କରୁଥିଲି ସେ ମିଶରୀୟ ଚିତ୍ରକଳା ଭଳି ଯେ ବକ୍ଷର ସମ୍ପୂର୍ଣ୍ଣ ବକ୍ଷର ସାଇଡ୍ ମୁହଁ ଏମିତି ଚିତ୍ର ଏବେ ମାନେ ମନେ ପକେଇଲା ବେଳକୁ ହସ ଲାଗେ। ଧୀରେ ଧୀରେ ସେଇ ମୋର ବିକାଶ ସ୍ତରକୁ ଗଲା। ଆପଣଙ୍କ ପାର୍ଶ୍ୱରେ ମଧ୍ୟ ଗୋଟେ ପେଣ୍ଟିଂ ଅଛି, ୟାର ଅର୍ଥ କ'ଣ? ଏଇଟା ଲେଡ଼ି ଆଣ୍ଡ ଲୋଟସ୍ ଭଳି ମୁଁ ଦୁଇଟା କେବଳ ଫିଗରେଟିଭ୍ ଡ୍ରଇଂକୁ ନେଇକରି ଏକ୍ରେଲିକ୍ ପେଣ୍ଟିଂର କାମ କରିଛି। ଏଥିରେ ସ୍ଟାଇଲ୍ ଦେଖିବେ, ଆଖି ବିସ୍ଫାରିତ ନେତ୍ର, ତା ସହିତ ନାକର ଷ୍ଟାଇଲ୍ ଦେଖନ୍ତୁ ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍ ହେଇଛି। ଏଥିରେ ମୁଁ ମୋର ନିଜସ୍ୱ ଶୈଳୀ ଏଥିରେ ମେଣ୍ଟେନ୍ କରିବାକୁ ଚାହିଁଛି, ତେଣୁ ଏଇଟା ଏକ୍ରେଲିକ୍ କଲର୍। ସେଥିରେ କଲର୍ କମ୍ବିନେସନ୍ ଦେଖନ୍ତୁ, ଏଇ ଯେଉଁ ଗୋଟେ ଏମିତି ଗୋଟେ ପେଣ୍ଟିଂ କରିବା ପାଇଁ ସେ କେମିତି କନସେପ୍ଟ କାହାକୁ ଭାବନ୍ତି, ସେ କଣ୍ଟେଣ୍ଟ କନସେପ୍ଟ କେଉଁଠୁ ଆଣନ୍ତି ମନକୁ? କନସେପ୍ଟ ସେମିତି ଦୁଇ ପ୍ରକାର ହୁଏ। ବେଳେବେଳେ ମୁଁ ଚିନ୍ତା କରେ ଏଇ କଣ୍ଟେଣ୍ଟ ନେଇକରି ବା ଏଇ କନସେପ୍ଟ ନେଇକରି ଚିତ୍ର କରିବି, ଆଉ ବେଳେବେଳେ ହେଇଯାଏ, ଆଙ୍କୁ ଆଙ୍କୁ ହେଇଯାଏ, ମାନେ ମୋର ରଫ୍ ଖାତାରେ ଗାରାଉ ଗାରୁ କି ସ୍କେଚ୍ କପିରେ ଗାରାଉ ଗାରୁ ଗୋଟେ ପ୍ରକାର ଫିଗରେଟିଭ୍ କନସେପ୍ଟ ଆସିଗଲା, ତାକୁ ଡେଭଲପ୍ କରିଯାଏ। ତେଣୁ ଦୁଇ ପ୍ରକାର ଭାବରେ ଚିତ୍ର ଅଙ୍କନ ହୁଏ। ତଥାପି ବି ସାହିତ୍ୟକୁ ତାହେଲେ କେମିତି ଆକୃଷ୍ଟ ହୋଇଗଲେ, କେମିତି ଆପଣ ଅନୁଭବ କଲେ ଯେ ଚିତ୍ରକଳା ସହିତ ସାହିତ୍ୟ ମଧ୍ୟ ଆପଣଙ୍କ ଆପଣ କାହିଁକିନା ଦୁଇଟା ଯାକ ପଥ ବହୁତ କଷ୍ଟ, ତଥାପି ବି ଏତେ ଆଗକୁ କେମିତି ବଢ଼ିଲେ? ନା, ସାହିତ୍ୟ ମୁଁ ପ୍ରଥମେ ସୃଷ୍ଟି କରିନଥିଲି, ପ୍ରଥମେ ଚିତ୍ରକଳାରେ ଆରମ୍ଭ କରିଥିଲି। ଯେତେବେଳେ ମୁଁ ବି କେ ଆର୍ଟ କଲେଜ କଳା ମହାବିଦ୍ୟାଳୟ ଆମର ଭୁବନେଶ୍ୱରରେ ପଢ଼ୁଥିଲି, ସେତେବେଳେ କଳା ମହାବିଦ୍ୟାଳୟ କଳ୍ପନା ଏରିଆରେ ଥିଲା, ସେତେବେଳେ ଆମର ପ୍ରିନ୍ସିପାଲ ଥିଲେ ଇଣ୍ଟରନ୍ୟାସନାଲ ଫିଗର ଡକ୍ଟର ଦୀନନାଥ ପାଠି। ସେହି ସମୟରେ ସେ ଆମକୁ ପ୍ରୋତ୍ସାହନ ଦିଅନ୍ତି ଯେ ଖାଲି ଚିତ୍ର କଲେ ହେବନି, ଏଇଟା ସୃଜନ କଳା ଗୋଟେ, ଏଥିରେ ସାହିତ୍ୟ ବି ତୁମେ ସୃଷ୍ଟି କରିପାରିବ, ଅଲଗା ମ୍ୟୁଜିକ୍ ପରଫର୍ମିଂ ଆର୍ଟ ୟା ଭିତରେ ବି ଜଡ଼ିତ। ତାଙ୍କ ଦ୍ୱାରା ମୁଁ ପ୍ରଭାବିତ ହେଲି। ପ୍ରଥମ ପ୍ରଥମ ଇନିସିଆଲ ଷ୍ଟେଜ୍ରେ ମୁଁ କିଛି କବିତା ଲେଖୁଥିଲି, ସେ କବିତା ଯେତେବେଳେ ମୋର ପାଠୀ ସାର୍ ଦେଖନ୍ତି ଭାରି ମୋତେ ଉତ୍ସାହିତ କରନ୍ତି, ତାଙ୍କରି ଉତ୍ସାହ ଫଳରେ ମୁଁ ବହୁତ ଗୁଡ଼ା କବିତା ଲେଖିଲି। କବିତା ପରେ ପରେ ମୁଁ ପ୍ରବନ୍ଧ ଗଳ୍ପ ଏସବୁ ଦିଗ ପ୍ରତି ବି ଆକୃଷ୍ଟ ହେଲି, ସେଥିରେ ବି ବହୁତ ମୁଁ ଲେଖାଲେଖି କରିଛି, ବିଭିନ୍ନ ପତ୍ରପତ୍ରିକାରେ ମୋର କବିତା ବାହାରି ସାରିଛି, ଆଉ ଗଳ୍ପ ଉପନ୍ୟାସ ବି କିଛି ଲେଖିଛି। ଇଏ ଗୋଟେ ଉପନ୍ୟାସ ମୋର ଦେଖିବେ ତୁମେ କେଉଁଠି ଈଶ୍ୱର, ଏଇଟା ସମ୍ପୂର୍ଣ୍ଣ ମାନବତା ଉପରେ ଇଏ ଉପନ୍ୟାସଟିଏ, ଏଥିରେ କୌଣସି ନାୟକ ନାୟିକାର ବର୍ଣ୍ଣନା ନାହିଁ, କେବଳ ମାନବବାଦ ସମ୍ପର୍କରେ ଉପନ୍ୟାସ। ତୁମେ କେଉଁଠି ଈଶ୍ୱର କହିବାର ଅର୍ଥ, ଈଶ୍ୱରଙ୍କୁ ମୁଁ ପଚାରିଛି ବହୁତ କଥା, ବହୁତ ପ୍ରଶ୍ନ ପଚାରିଛି ୟାରି ମାଧ୍ୟମରେ, ଯେ ଏତେ ସବୁ ସମାଜରେ ବିଭିନ୍ନ ଘଟଣା ଘଟୁଛି, ସେଥିପାଇଁ ତମେ କେଉଁଠି ଆତ୍ମଗୋପନ କରିଛ ଈଶ୍ୱର? ଈଶ୍ୱରଙ୍କୁ ପ୍ରଶ୍ନ କର, ଈଶ୍ୱରଙ୍କୁ ପ୍ରଶ୍ନ ମୋର ବାରମ୍ବାର ଏ ପ୍ରଶ୍ନ ମୋର ଉଚ୍ଚାରିତ ହେଇଛି ଏ ବହିଟିରେ ସମ୍ପୂର୍ଣ୍ଣ ଭାବରେ, ଏଇଟା ସାମ୍ୟବାଦୀର ସ୍ୱର ଏଥିରେ ଅନୁରଣିତ ହେଇଛି। ଆଚ୍ଛା, ପାରିବାରିକ ବାବଦରେ ଜାଣିବା, ପରିବାର ଆଉ କିଏ ସବୁ କରନ୍ତି ନା କେବଳ ଆପଣ? ଆଉ ପରିବାରରେ ମୋର ପିତା ଉତ୍ତମ ଚରଣ ରାଉତ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଉତ୍ତମ ଚରଣ ରାଉତ, ତାଙ୍କର ସ୍ୱାଧୀନବାଦୀ ଚିନ୍ତାଧାରା ବୋଧେ ମୋ ଉପରେ ପ୍ରତିଫଳିତ ହେବାର ମୁଁ ଅନୁମାନ କରେ। ଛଅ ଭାଇ ଭିତରୁ ମୋର ସ୍ଥାନ ତୃତୀୟ, ତିନି ଭଉଣୀ ଭିତରୁ ଗୋଟିଏ ଭଉଣୀର ଦେହାନ୍ତ ଘଟିସାରିଛି, ମା ବର୍ତ୍ତମାନ ଅଛନ୍ତି, ଆଉ ଭାଇ ଭାଉଜ ପୁତୁରା ଝିଆରୀ ଏମାନେ ସମସ୍ତଙ୍କୁ ନେଇକରି ମୋର ପରିବାର। ଯେତେବେଳେ କି ଏସବୁ କାମ, ଯେତେବେଳେ କି ସାହିତ୍ୟ ରଚନା କରନ୍ତି, ଯେତେବେଳେ କି କୌଣସି ଚିତ୍ର ଆଙ୍କନ୍ତି, କୌଣସି ବିଶେଷ ମୁହୂର୍ତ୍ତ ଥାଏ କାହାକୁ ଅନୁଭବ କରନ୍ତି ଯେ ଏହି ମୋର ମୁହୂର୍ତ୍ତକୁ ଏହି କାନଭାସରେ ସ୍ଥାନ ଦେବି? ସେମିତି କାହିଁକି, ମୁଁ ସମସ୍ତଙ୍କର ଅଲଗା ଅଲଗା କନସେପ୍ଟ ଥାଇପାରେ, କିନ୍ତୁ ମୁଁ ସେମିତି କିଛି ଅନୁଭବ କରିନି ଯେ କୌଣସି ବିଶେଷ ମୁହୂର୍ତ୍ତ ଆସିବ ମୁଁ କବିତା ଲେଖିବି, କିମ୍ବା କୌଣସି ବିଶେଷ ମୁହୂର୍ତ୍ତ ଆସିବ ମୁଁ ତୁଳି ଧରିବି ଚିତ୍ର ଆଙ୍କିବି। ଚିତ୍ରଶିଳ୍ପୀର ମନର ତ ଏହା ଥାଏ ଗୋଟେ ମୁହୂର୍ତ୍ତ, ଏମିତି ବି ସମୟ ଆସିଛି ମୁଁ ନିଦରେ ଶୋଇଥିବି, ହଠାତ୍ ନିଦ ଭାଙ୍ଗିଯିବ। ଆଚ୍ଛା, ନିଦ ଭାଙ୍ଗିଯିବ, କିଛି ଗୋଟେ ଆଇଡ଼ିଆ ମନ ଭିତରକୁ ଆସିବ, ମୁଁ କାଗଜରେ କିଛି ଗୋଟେ ଲେଖିଦିଏ, ଏମିତି ବି ସମୟ ଆସିଛି। ଆଉ ଚିତ୍ର କରିବା ପାଇଁ ବି ସେଭଳି ଏକା ମୁହୂର୍ତ୍ତ, ମୁଁ କୌଣସି ମୁହୂର୍ତ୍ତକୁ ଯେ
ଠିକ୍ କରିପାରେନି ଏଇ ମୁହୂର୍ତ୍ତ ଆସିଲେ ମୋ ଚିତ୍ର ଆଙ୍କିବି, ଏଇ ମୁହୂର୍ତ୍ତ ଆସିଲେ କବିତା ଲେଖିବି, ଯେକୌଣସି ସମୟରେ କବିତା ଲେଖାଯାଇପାରେ, ଯେକୌଣସି ସମୟରେ ଚିତ୍ର ଅଙ୍କାଯାଇପାରେ, ତା ପାଇଁ ସେମିତି କିଛି ମୁଁ ଅନୁଭବ କରିନି କିଛି ଗୋଟେ ବିଶେଷ ସୁଖ ଦୁଃଖ କୌଣସି ବିଶେଷ ମୁହୂର୍ତ୍ତ କୌଣସି ସ୍ମରଣୀୟ କଥା କିଛି ମନେ ଅଛି ଆପଣଙ୍କ? ସ୍ମରଣୀୟ କଥା ତ ଅନେକ ଅଛି, ତା ଭିତରୁ ଗୋଟିଏ ସ୍ମରଣୀୟ କଥା କହୁଛି ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ବି ଭୁଲିପାରୁନି। ମୁଁ ଯେତେବେଳେ ବିକେ ଆର୍ଟ କଲେଜରେ ପଢ଼ୁଥାଏ 1990 ମସିହାର କଥା, ସେତେବେଳେ ଜାତୀୟ ସ୍ତରରୁ ମୁଁ ସ୍ୱର୍ଣ୍ଣ ପଦକ ହାସଲ କରିସାରିଥାଏ। ସେହି ସମ୍ପର୍କିତ ଏକ ଆଲେଖ୍ୟଟିଏ ପ୍ରଜାତନ୍ତ୍ର ସାପ୍ତାହିକୀରେ ପ୍ରକାଶ ପାଇଥିଲା, ତାର ଶୀର୍ଷକ ଥିଲା ସର୍ବଭାରତୀୟ ସ୍ତରରେ ଯୁବଶିଳ୍ପୀ ଗୌରହରି ରାଉତ। ସେ ଆଲେଖ୍ୟଟି ପାଠ କରି କୌଣସି ଏକ ପାଠକ ମୋ ପାଖକୁ ଚିଠି ଦେଲେ, ସେ ଚିଠିଟି କଲେଜ ଆଡ୍ରେସ୍ରେ ଆସିଥିଲା। ସେଥିରେ ଲେଖାଥିଲେ ଯେ ଆପଣଙ୍କ ଭଳି ମୁଁ ଜଣେ ଶିଳ୍ପୀ ହେବାକୁ ଚାହୁଁଛି, କିନ୍ତୁ ପରିବେଶ ପରିସ୍ଥିତି ମୋତେ ସୁଯୋଗ ଦେଉନାହିଁ, ଏ ବାବଦରେ ଆପଣଙ୍କ ମତାମତ କ'ଣ? ମୁଁ ତାପରେ ମୋର ମତାମତ ଯାହା ଅନୁଭବ କଲି ଚିଠି ମାଧ୍ୟମରେ ଜଣାଇଲି, ତାପରେ ପୁଣି ତାଙ୍କ ତରଫରୁ ପ୍ରତ୍ୟୁତ୍ତର ଆସିଲା। ଏମିତି ବାର୍ତ୍ତାଳାପ ମାନେ ପତ୍ରାଳାପ ଚାଲେ, ପତ୍ରାଳାପ ଭିତରେ ହଠାତ୍ ସେ ଦିନେ ଚିଠିରେ ଲେଖିଲେ ଯେ ଆପଣ ବୋଧେ ଜାଣିପାରୁନଥିବେ ମୁଁ ପୁଅ କି ଝିଅ, ଆପଣ ଏବେ ଜାଣନ୍ତୁ ମୁଁ ପୁଅ ନୁହେଁ ଆଉ ଝିଅଟିଏ। ତା'ପର ଠାରୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ମୁଁ କହିଲି ଏବେ ଏତେ ଦିନ ଚିଠି ଦେଲା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଯାଉଛି ସେ ପୁଅ କି ଝିଅ ଜାଣିପାରୁନି, କାହିଁକି ନା ତା'ର ନାମଟି ଏମିତି ଭାବରେ ସେ ଆଦୌ ଆପଣ ବି ଜାଣିପାରିବେନି ସେ ପୁଅ କି ଝିଅ। ସେବେଠାରୁ ମୁଁ ସଚେତନ ହେଲି ଯେ ମୁଁ ସେମିତି କିଛି ଲେଖି ନାହିଁ ଚିଠିରେ। ତା ପରଠାରୁ ଅବଶ୍ୟ ସେ ଅନୁରୋଧ କଲେ ଯେ ଆପଣ ସେମିତି ଖରାପ ଭାବନ୍ତୁନି, ଯେମିତି ଚିଠି ପତ୍ରାଳାପ କରୁଥିଲେ ସେମିତି କରନ୍ତୁ, ମୁଁ ବି ପତ୍ରାଳାପ କରେ। ଆଚ୍ଛା, ଏଇ ଗୋଟେ ସ୍ମରଣୀୟ ଘଟା ମୁଁ ଭାବିଲି ଯେ ଜଣେ ମୋତେ କେତେ ସହଜ ଭାବରେ ବେକୁବ ବନେଇ ଦେଇପାରେ। ଚିତ୍ରକଳା ଭିତରେ କେବେ ସାହିତ୍ୟକୁ ସ୍ଥାନ ଦେଇଛନ୍ତି କେବେ? ନିଶ୍ଚିତ ଭାବରେ ଚିତ୍ରକଳା ଭିତରେ ମୋର ସାହିତ୍ୟକୁ ସ୍ଥାନ ଦିଆଯାଇଛି, ଏବଂ ସାହିତ୍ୟରେ ବି ସହଜ ଚିତ୍ରକଳା ଭାବରେ ଦେବା ସହଜ ନା? ମୋର ଏମିତି ଭାବରେ ଏମିତି ଗୋଟେ ଗୋଟେ କଣ୍ଟେଣ୍ଟ ଅଛି ଯେଉଁଟାକୁ ସେଇ କଣ୍ଟେଣ୍ଟକୁ ମୁଁ ରିଫ୍ଲେକ୍ଟ କରିଛି ଚିତ୍ରକଳାରେ, ସେଇ ସେମ୍ କଣ୍ଟେଣ୍ଟକୁ ମୁଁ ରିଫ୍ଲେକ୍ଟ କରିଛି ସାହିତ୍ୟରେ। ଯେମିତି ମୋର ବନ୍ଧନ ଖୋଲ ଉଡ଼ିଯିବି ବହୁ ଦୂରେ, ମୋତେ ଡାକୁଛି ଦରିଆ ଶୂନ୍ୟ ଆକାଶ ତିଆରି କରିବି ଗୋଲାପୀ ଦୁନିଆ ଶୂନ୍ୟ ସେପାରି ଧାରେ, ମୋର ମୁକୁଳା ଆଖିରେ ଫସଲ ଲହଡ଼ି ମନରୁ ମୁକୁତା ଝରେ। ଏଇ ଯେଉଁ ସାମ୍ୟବାଦୀ ଚେତନାର କଥା, ୟାକୁ ମୁଁ ଚିତ୍ରକଳାରେ ସ୍ଥାନ ଦେଇଛି, ସାହିତ୍ୟରେ ବି ସ୍ଥାନ ଦେଇଛି। ସାହିତ୍ୟରେ ତ ମୁଁ ଶୁଣେଇଲି ଗୋଟେ ପଦ କବିତା, ଯେତେବେଳେ ଚିତ୍ରକଳାରେ ସ୍ଥାନ ଦେଇଛି ସେଥିରେ ଗୋଟେ କଙ୍କାଳ ସାର ଲୋକ ବନ୍ଧନ ଭିତରେ ଅଛି, ରସି ଭିତରେ ବନ୍ଧା ଯାଇଛି, ତାର କଙ୍କାଳ ଭିତରୁ ଦଳେ ପାରା ଉଡ଼ିଯାଉଛନ୍ତି। ପାରାର ସାଙ୍କେତିକ ଅର୍ଥ ମୁକ୍ତିର ସାଙ୍କେତିକ ଭାବରେ ମୁଁ ମୁକ୍ତିଟାକୁ ସେଥିରେ ଦର୍ଶେଇଛି, ଆଉ କଙ୍କାଳ ସାର ଯେ ସେଥିରେ ବନ୍ଧନ ମୁକ୍ତ ଜୀବନଟାକୁ ମୁଁ ସେଥିରେ ବର୍ଣ୍ଣନା କରିଛି। ଏଭଳି ବହୁତ ଚିତ୍ରକଳା ଅଛି ଯେଉଁଥିରେ କି ମୋର ସାହିତ୍ୟ ପ୍ରତିଫଳିତ ହୋଇଛି। କିଛି ଯାହା କହି ହୁଏ, ଯାହା ବୁଝେଇ ହୁଏ, ଶିଖେଇ ହୁଏ, ତାହା ଗୋଟେ ତାଠୁ ଅଧିକା ଗୋଟେ ପେଣ୍ଟିଂ କଥା କହିଦିଏ, ଗୋଟେ ସାହିତ୍ୟ ଲେଖା ମଧ୍ୟ ସମସ୍ତଙ୍କୁ ବଦଳେଇ ଦେଇପାରେ। ତ ଦୁଇଟି ଯାକ ଧାରରେ ଆପଣ ମଧ୍ୟ ସିଦ୍ଧ ହସ୍ତ ବର୍ତ୍ତମାନ। କେବେ ଆପଣ କୌଣସି ପ୍ରତିକ୍ରିୟା ମିଳିଛି ଯେ ଆପଣଙ୍କର ଏହା ଦ୍ୱାରା ମୁଁ ପ୍ରଭାବିତ ହେଲି, ମୁଁ ଅନୁପ୍ରାଣିତ ହେଲି? କେହି ଆପଣଙ୍କୁ କେବେ ସେମିତି କିଛି ଦେଇଛନ୍ତି କମ୍ପ୍ଲିମେଣ୍ଟ? ହଁ, ମୁଁ ବଡ଼ ବଡ଼ ଶିଳ୍ପୀମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛି, ଯେମିତି ହେଲେ ଯତୀନ ଦାସ, ଜ୍ୟୋତି ଭଟ୍ଟ, ଆମର ଆନ୍ତର୍ଜାତୀୟ ସ୍ତରର ଜାତୀୟ ସ୍ତରର ଡକ୍ଟର ଦିନନାଥ ପାଠୀ, ଏମିତି ବହୁତ ଶିଳ୍ପୀ ଅଛନ୍ତି ଯେଉଁମାନଙ୍କ ଦ୍ୱାରା ମୁଁ ପ୍ରଭାବିତ ହୋଇଛି। ତାପରେ ସାହିତ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ମୁଁ ବିଶେଷ କରି ଛନ୍ଦ କବିତା ହିଁ ଲେଖେ। ଛନ୍ଦ କବିତା ପାଇଁ ମୁଁ କାଜୀ ନଜରୁଲ ଇସଲାମ ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛି, ତାଙ୍କର ଯେଉଁ ବିପ୍ଳବାତ୍ମକ କବିତା, ବିଦ୍ରୋହାତ୍ମକ କବିତା, ତାଦ୍ୱାରା ପ୍ରଭାବିତ ହୋଇଛି। ଆମ ଓଡ଼ିଶାର କବି ରବି ସିଂ, ଅନନ୍ତ ପଟ୍ଟନାୟକ, ଭଗବତ ଚରଣ ପାଣିଗ୍ରାହୀ, ଏମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛି। ବିଶେଷ କରି ମୁଁ ଛନ୍ଦ କବିତା ହିଁ ଲେଖେ, ବିଛନ୍ଦ କବିତା ମୁଁ ପ୍ରାୟତଃ ଲେଖେ ନାହିଁ, ସେଥିପାଇଁ ଏମାନଙ୍କ ଦ୍ୱାରା ପ୍ରଭାବିତ ହୋଇଛି। ଲେଖିବାର ବିଶେଷ ଶୈଳୀ କ'ଣ? ଲେଖିବାର ବିଶେଷ ଶୈଳୀ ହିଁ ମୁଁ ଛନ୍ଦ କବିତା ହିଁ ଲେଖେ। ଛନ୍ଦ କବିତା ଭିତରେ ଦୁଇ ଲାଇନ୍ ଶୁଣେଇବେ, ଜୀବନଧର୍ମୀ କବିତା, ରୋମାଣ୍ଟିକ କବିତା, କ୍ରାନ୍ତିକାରୀ କବିତା ବା ବିପ୍ଳବାତ୍ମକ କବିତା, ମାନବଧର୍ମୀ କବିତା, ପ୍ରଗତିଶୀଳ କବିତା, ଏଇସବୁ କବିତା ମୋର ବିଷୟବସ୍ତୁରେ ସ୍ଥାନ। ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ କବିତା? ମୁଁ ଶୁଣଉଛି ଗୋଟେ ସନେଟ, ବର୍ତ୍ତମାନ ମୁଁ ସନେଟ ଲେଖୁଛି ଯେଉଁଟାକି ଚତୁର୍ଦ୍ଦଶ ପଦୀ ଯାହାକୁ କୁହାଯାଉଛି। ସନେଟର ଧାରାରେ ମୋର ବହୁତ କବିତା
ଏବେ ଆରମ୍ଭ ହୋଇଛି। ସନେଟ୍ ପାଇଁ ମୋର ଗୋଟେ ନୀଳ ଲୋହିତ କବିତା ସଂକଳନ ସନେଟ୍ ସମ୍ପୂର୍ଣ୍ଣ ଭାବରେ ସନେଟ୍ 101 କବିତା ବର୍ତ୍ତମାନ ଗୋଟେ ମୁଁ ସନେଟ୍ ଶୁଣାଉଛି। ମାଟି ମନ୍ତ୍ର ଏହା ଏକ ପ୍ରଗତିଶୀଳ ଚେତନାର କବିତା। ମୁଁ ଏଇ ମାଟିର ମହାମନ୍ତ୍ରଟେ ମୁଁ ଏଇ ମାଟିର ସୁର ମୁଁ ଏଇ ମାଟିର ମହାମନ୍ତ୍ରଟେ ମୁଁ ଏଇ ମାଟିର ସୁର କଳ କଳ ମୋର ଛାତିରେ ଖେଳ ଏଇ ମୃଦୁ ମଦିରାର ଧାର ମଉଳା ମନର ମହକଟିଏ ମୁଁ ମୌନ ଓଠର ଭାଷା ମଉଳା ମନର ମହକଟିଏ ମୁଁ ମୌନ ଓଠର ଭାଷା ସାତ ସାଗରର ସୁନୀଳ ସପନ ନୂତନ ନୀତିର ଧିଶା ଏଇ ମୋ ଆଖିର ଅଗଣାକୁ ଛୁଇଁ ଆଶାର ଅଂଶ ଉଠେ ଏଇ ମୋ କଳ୍ପ କାନନେ କାନନେ କରବି କେତକୀ ଫୁଟେ ଏଇ ମୋ ଆଖିର ଅଗଣାକୁ ଛୁଇଁ ଆଶାର ଅଂଶ ଉଠେ ଏଇ ମୋ କଳ୍ପ କାନନେ କାନନେ କରବି କେତକୀ ଫୁଟେ ପିଆସି ପ୍ରାଣର ପାଗଳ ପକ୍ଷୀ ମୁଁ ପରକୁ ଆପଣା କରି ଆସିଛି ଆଦ୍ୟ ଆଷାଢ଼ ଆଶରେ ଧୂସର ଧରାକୁ ଚିରି ଆସିଛି ଅରମା ଅମଡ଼ା ବା ଅବାଟେ କ୍ରାନ୍ତି କୃପାଣ ସାଜି ଆସିଛି ଅରମା ଅମଡ଼ା ଅବାଟେ କ୍ରାନ୍ତି କୃପାଣ ସାଜି ଆସିଛି ଆଜି ମୁଁ ଅନ୍ଧ ତିମିରେ ତାରାର ତୋରଣ ଖୋଜି ଭିନ୍ନ ଭୂମିର ଭରା ଭାଦ୍ରବ ଭାରି ଭାରି ଏମ ମନେ କଳା କବିତାର କମ୍ର କିଆରୀ କୋଟିଏ କୁହୁକ ବୁଣେ ମୁଁ ଏଇ ମାଟିର ମହୁଲି ମାଦକ ମୁଁ ଏଇ ମାଟିର ଫୁଲ ମୁଁ ଏଇ ମାଟିର ମହୁଲି ମାଦକ ମୁଁ ଏଇ ମାଟିର ଫୁଲ ମୈତ୍ରୀର ମହାମନ୍ତ୍ରେ ମାପିବି ମୃଦୁ ମଦିରାର ମୂଲ ମୈତ୍ରୀର ମହାମନ୍ତ୍ରେ ମାପିବି ମୃଦୁ ମଦିରାର ମୂଳ। ପ୍ରକାଶିତ ପୁସ୍ତକ ଆପଣଙ୍କର ଯେତିକି ଲମ୍ବା 12 ପୁସ୍ତକ ରଚନା କରିଛନ୍ତି ଏପର୍ଯ୍ୟନ୍ତ ସେତିକି ସମ୍ମାନର ତାଲିକା ମଧ୍ୟ ବହୁତ ଲମ୍ବା। ଆମେ ଦେଖୁଛୁ ଜାତୀୟ ପୁରସ୍କାର ଅଛି, ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର ଅଛି, ସବୁଜ ସୁନ୍ଦର ଭୁବନେଶ୍ୱର ପୁରସ୍କାର ଅଛି, ପରିବାର ନିୟନ୍ତ୍ରଣ ଯୋଜନା ପୁରସ୍କାର ମଧ୍ୟ ଆପଣ ପାଇଛନ୍ତି। କେଉଁ ପୁରସ୍କାର ଆପଣଙ୍କୁ ସର୍ବାଧିକ ଆପଣଙ୍କୁ ପ୍ରେରଣା ଦେଇଛି ଆଗକୁ ବଢ଼ିବା ପାଇଁ? ଆହୁରି ଆଗକୁ ବଢ଼ିବା ପାଇଁ ମୋତେ ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର, ଯାହାଟିକି 1991 ପାଇଥିଲି, ସେଇଟା ମୋତେ ବହୁତ ପ୍ରେରଣା ଯୋଗାଇଥିଲା। ସେତେବେଳେ ମୁଁ ଛାତ୍ର ଥିଲି, ଫିଫ୍ଥ ଇୟର୍ ପରୀକ୍ଷା ଦେଲା ପରେ ରେଜଲ୍ଟ ବାହାରିନଥାଏ, ମୋତେ ମୋର ସାଙ୍ଗ ଜଣେ କହିଲା ତୁ ଲଳିତ କଳା ଏକାଡେମୀ ପୁରସ୍କାର ପାଇଛୁ। ସେଇଦିନର ଖୁସି ବୋଧେ ସବୁଠୁ ସ୍ମରଣୀୟ ଦିନ ହେବ ମୋ ପାଇଁ। ପ୍ରଥମ ସମ୍ମାନ ଆଜ୍ଞା ମନେ ଅଛି? ପ୍ରଥମ ସମ୍ମାନ 1990 ଜାତୀୟ ସ୍ତରରୁ ସ୍ୱର୍ଣ୍ଣ ପଦକ ଯେତେବେଳେ ହାସଲ କଲି ସେତେବେଳେ ମୁଁ ପଢ଼ୁଥାଏ ଫୋର୍ଥ ଇୟର୍ ଚତୁର୍ଥ ବର୍ଷର ଗ୍ରାଫିକ୍ କଳାର ଛାତ୍ର ଥିଲି ସେତେବେଳେ। ସେତେବେଳେ ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିଲା ଯେ ବାସ୍ତବରେ ଏଇ ଲାଇନ୍ ହିଁ ଯିବାର ଥିଲା, ଏହା ହିଁ କରିବାର ଥିଲା, ଯଦି ପ୍ରତିଭା ଭିତରେ ଅଛି ଲୁଚେଇକି କେହି ତ କାହାର ନଜରକୁ ଆସିବ। ସେତେବେଳେ ସେମାନେ ବହୁତ ଖୁସି ହେଇଥିଲେ ଯେ ସେମାନେ ଆଗରୁ କ'ଣ ହୁଏ, ଆଗରୁ ଚିତ୍ରକଳା ବୋଲି ଗୋଟେ ଏମିତି ପାଠ ଅଛି, ମୁଁ ଅତି ନିପଟ ମଫସିଲରୁ ଆସିଛି, ସମୁଦ୍ରକୁଳିଆ ଗାଁ ଏଣ୍ଡୁଳାପୁର ରାଜନଗର ବ୍ଲକ ଅନ୍ତର୍ଗତ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ସମୁଦ୍ରକୁଳିଆ ଗାଁ ଏଣ୍ଡୁଳାପୁର, ସେଭଳି ଏକ ଅନୁନ୍ନତ ଅଞ୍ଚଳରେ ତତ୍କାଳରେ ଚିତ୍ରକଳା ପ୍ରତି ଏତେ ସଚେତନତା ନଥିଲା ଲୋକଙ୍କର। ଯେତେବେଳେ ମୁଁ ପାଗଳାମୀ ପ୍ରକାଶ କଲି ଯେ ମୁଁ ଜେନେରାଲ କଲେଜ ଛାଡ଼ିଦେବି, ଚିତ୍ରକଳା ଲାଇନ୍ରେ ଯିବି, ସେତେବେଳେ ସମସ୍ତେ ବିରୋଧ କଲେ, କହିଲେ ସେ ଲାଇନ୍ରେ କ'ଣ କିଛି ନାହିଁ, ସେଥିରେ ଭବିଷ୍ୟତ ନାହିଁ। ମୁଁ ସେତେବେଳେ ଏକା ଜିଦ୍ କଲି ଯେ ମୋର ଭବିଷ୍ୟତଟା ମୁଁ ଗଢ଼ିବି, ଯଦି ସେଥିରେ ମୁଁ ବିଫଳ ହୁଏ ସେଥିପାଇଁ ମୁଁ ଦାୟୀ ହେବି, ଯଦି ସଫଳ ହୁଏ ସେଥିପାଇଁ ସବୁ ପରିବର୍ତ୍ତେ ପରିବାରକୁ ଦେବି। ଗୋଟିଏ ଆତ୍ମସନ୍ତୋଷ ଥାଏ ନିଶ୍ଚିତ, ତାହା ଅନୁଭବ କରିଛନ୍ତି ଆଜି ପର୍ଯ୍ୟନ୍ତ? ଆତ୍ମସନ୍ତୋଷ ମୁଁ ବହୁତ ଭାବରେ ଅନୁଭବ କରିଛି, ଏମିତିକି ଆତ୍ମସନ୍ତୋଷ ପାଇଁ ହିଁ ମୁଁ ଯେତେବେଳେ ରେଲୱେ ଷ୍ଟେସନକୁ ଯାଏ ସ୍କେଚ୍ କରିବା ପାଇଁ, ଏମିତି ଭୋକଶୋଷ ଭୁଲିଯାଏ, ବିଭୋର ହେଇଯାଏ, ରାତି ସାରା ସେଠି ରହି ସ୍କେଚ୍ କରୁଥାଏ। ବର୍ଷା ସମୟରେ ମୁଁ ଆଉ ମୋର ବସାକୁ ନଯାଇ ରେଲୱେ ଷ୍ଟେସନ ରହିଯାଏ, ପାଉଁରୁଟି ଖାଇ ରହିଯାଏ, ପୁରା ରାତି ସାରା ମୁଁ ସ୍କେଚ୍ କରେ। ଏଇ ଯେଉଁ ବିଭୋରପଣ ମୋତେ, ମୁଁ ଭାବୁଛି ବୋଧେ ଆଗକୁ ଟାଣିବାରେ ମୋତେ ସାହାଯ୍ୟ କରିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଅନେକ ମାତ୍ରାରେ ଯେତିକି ଆମେ ମଧ୍ୟ ଆପଣଙ୍କ ପାଖରେ ଦେଖୁଛୁ ଯେ ଏତେ ଗୁଡ଼ିଏ ପ୍ରକାଶିତ ପୁସ୍ତକ ଅଛି ଏବଂ ତା ସହିତ ମଧ୍ୟ ଏତେ ଗୁଡ଼ିଏ ସମ୍ମାନ, କାରଣ ସଫଳତା ତ ଗୋଟିଏ ଦିନରେ ମିଳେନି, ଅନେକ ଦିନ ଧରି ସାଧନା କଲା ପରେ ମିଳିଥାଏ। ଆମେ ମଧ୍ୟ ଆଶା କରିବୁ ଯେ ଆପଣଙ୍କର ଏମିତି ସାଧନା ଜାରି ରହୁ, ଏମିତି ସଫଳତା ପାଆନ୍ତୁ, ଅନେକ ଏମିତି ସାହିତ୍ୟ ଏବଂ ଚିତ୍ରକଳା ମାଧ୍ୟମରେ ଅନେକ ସଚେତନତା ମଧ୍ୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆସି କାର୍ଯ୍ୟକ୍ରମ ସାମିଲ ହୋଇ ଆମ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଓକେ, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଆଉ ଦର୍ଶକମାନେ ଦେଖୁଥିବାରୁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଡକ୍ଟର ଗୌରହରି ରାଉତ ସାହିତ୍ୟିକ ଏବଂ ଚିତ୍ରଶିଳ୍ପୀ ଆମ ସହିତ ଥିଲେ ଦର୍ଶକ ବନ୍ଧୁ। ଆଜି ସମୟ ସରି ଆସିଛି, ସୁପ୍ରଭାତ କୁ ଏଇଠି ରଖୁଛୁ, ନମସ୍କାର।